କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ପୁଣି ଏକ ଖୁସି ଖବର। ନୂତନ ସମ୍ଭାବନା ନେଇ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଉତ୍ତର ଓଡ଼ିଶାର ଭିନ୍ନ ଏକ ଯାତ୍ରା ଅନୁଷ୍ଠାନ ଅପେରା ରୟାଲ କଳିଙ୍ଗ। ଖୋକା ବାବୁଙ୍କ ପ୍ରଯୋଜନା ଓ ପରିଚାଳନାରେ ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ ଅପେରା ରୟାଲ କଳିଙ୍ଗ ନିଜ ଅନୁଷ୍ଠାନର ଆଖଡ଼ା ପୂଜା ଆରମ୍ଭ କରିବାକୁ ଯାଉଛି। ଓଡ଼ିଶାର କିଛି ନାମୀଦାମୀ ନାଟ୍ୟକାର ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ନେଇ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଅପେରା ରୟାଲ କଳିଙ୍ଗ ନିଜର ଅନୁଷ୍ଠାନର ନାଟକ ପ୍ରସ୍ତୁତି ପର୍ବ ଆରମ୍ଭ କରିବ ବୋଲି ଅନୁଷ୍ଠାନ ତରଫରୁ ଘୋଷଣା କରାଯାଇଛି। ଅପେରା ରୟାଲ କଳିଙ୍ଗ ନିଜ ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ନିଜର ନାଟକ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିଲା ବେଳେ ଭିନ୍ନ ଭିନ୍ନ ସ୍ୱାଦର ନାଟକ ପ୍ରସ୍ତୁତି କରି ସମସ୍ତ ଦର୍ଶକମାନଙ୍କ ମନ ଜିଣୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଟିକେ କଥା ଫ୍ୟାମିଲି ତରଫରୁ ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, କଳାକୁ ଆଶା ଓ ଭରସା କରି ଜୀବନ ଜୀବିକା ନିର୍ବାହ କରୁଥିବା କଳାକାରମାନଙ୍କ ଜୀବନ ଜୀବିକାକୁ ସୁବିଧା କରିବା ପାଇଁ ସରକାର ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚ ଖୋଲିବାକୁ ଅନୁମତି ଦେଇଥିଲା ବେଳେ କଳାପ୍ରେମୀ ଦର୍ଶକମାନଙ୍କର ଭଲ ପାଇବା କିଭଳି ଭାବେ କଳା ଦୁନିଆ ପ୍ରତି ରହିବ, ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଚର୍ଚ୍ଚିତ ଖବର ଓ ଯାତ୍ରା କଳାକାରମାନଙ୍କ ଉପରେ ସଠିକ୍ ଅପଡେଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓର ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର୍, ଜୟ ଜଗନ୍ନାଥ।